ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, କେହି କେହି କହିଥାନ୍ତି ଯେ ଯେଉଁ ଜିନିଷ, ଯେଉଁ ଲୋକମାନେ ଆମକୁ ହର୍ଟ କରୁଛନ୍ତି, ସେ ଜିନିଷ ଠାରୁ, ସେ ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। କାହିଁକି ନା ସେମିତି ହେଲେ ମାଇଣ୍ଡ ଆମର ପିସଫୁଲ୍ ରହିବ, ଆମେ ଶାନ୍ତ ଦିମାଗରେ ସବୁକିଛି କାମ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, କିଛି ଲୋକ ପିଆଜ ପରି କାମ କରିଥାନ୍ତି। ପିଆଜ, ଯାହାକୁ ଆମେ ପ୍ରତ୍ୟେକ ଦିନ ରୋଷେଇ ଘରେ ବ୍ୟବହାର କରିଥାଉ। ପିଆଜକୁ କାଟିଲା ବେଳେ ଆଖିରୁ ଲୁହ ବାହାରେ, ଆଖି ପୋଡ଼େ, କିନ୍ତୁ ତଥାପି ପିଆଜ ନ ପଡ଼ିଲେ ତରକାରୀ ହଉ, ଭଜା ହଉ, କିଛିର ସ୍ୱାଦ ନଥାଏ ଏବଂ ପିଆଜ ପଡ଼ିଗଲେ ତାର ସ୍ୱାଦ ଦୁଇ ଗୁଣା ହୋଇଯାଇଥାଏ। ସେମିତି କିଛି ଲୋକ ଅଛନ୍ତି, କିଛି ଜିନିଷ ଅଛି, ଯେଉଁମାନେ ଆମକୁ ହର୍ଟ କରନ୍ତି, ଯେଉଁମାନେ ଆମକୁ କଷ୍ଟ ଦିଅନ୍ତି, ଯେଉଁମାନଙ୍କ ବ୍ୟବହାର ଦ୍ୱାରା ଆମକୁ ବହୁତ କଷ୍ଟ ହୋଇଥାଏ, କିନ୍ତୁ ତଥାପି ସେମାନଙ୍କୁ ଧରି ଜୀବନରେ ଆଗକୁ ବଢ଼ିବାକୁ ଆମକୁ ପଡ଼ିଥାଏ। କାହିଁକିନା ସେମାନେ ନଥିଲେ ଜୀବନରେ ମିର୍ଚ ମସଲା ତରକାରୀରେ ଯେମିତି ଥାଏ, ତରକାରୀ ଯେମିତି ତଡ଼କା ଥାଏ, ସେମିତି ଜୀବନର ବି ଗୋଟେ ତଡ଼କା ଥାଏ, ଜୀବନର ବି ଗୋଟେ ମଜା ଥାଏ ଏବଂ ସେଇ ଲୋକମାନେ ହିଁ ହେଉଛନ୍ତି ତଡ଼କା ଏବଂ ମିର୍ଚ ମସଲା। ଜୟ ଜଗନ୍ନାଥ।